ରାଜ୍ୟରେ ଛୁଆଙ୍କ ସଂକ୍ରମଣରେ ଲାଗୁ ନାହିଁ ବ୍ରେକ୍। ରାଜ୍ୟରେ ଏବେ ଶିଶୁମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୈନିକ 100ରୁ ଅଧିକ ଛୁଆଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 771 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 117 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ତେବେ କୋଭିଡ୍ ସଂକ୍ରମଣର ଏକ ମାସ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ୍ ଇନଫ୍ଲାମାଟୋରୀ ସିଣ୍ଡ୍ରୋମ୍ ବା ଏମ୍ଆଇ ସିଣ୍ଡ୍ରୋମ୍ର ସମ୍ଭାବନା ବଢ଼ିଯାଇଛି। ଯଦି ଦେଖିବା, ତେବେ ଏହା ପ୍ରଥମ ଲହରରେ ଚିହ୍ନଟ ନଥିଲା। ଏହା ଦ୍ୱିତୀୟ ଲହରରେ ଦେଖାଦେଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମ୍ରେ ହସ୍ପିଟାଲ ଆସୁଛନ୍ତି। ଏହାର ଲକ୍ଷଣ ହେଉଛି କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ ସେମାନଙ୍କ ମୁଣ୍ଡ ବିନ୍ଧା, ଝାଡ଼ା, ବାନ୍ତି ହୋଇଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ଜିଲ୍ଲା ସମେତ ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଓ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ଚାଲିଛି। ଖୁବ୍ ଶୀଘ୍ର ସବୁ ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିବ। ବର୍ତ୍ତମାନ ସବୁ ମେଡିକାଲ କଲେଜରେ ଏ ସୁବିଧା ଅଛି ବୋଲି ସୂଚନା ଦେଇଛନ୍ତି। ଆମେ ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାହେଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନା ନେବାକୁ ପଡ଼ିବ। ନାଇଁ, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଯେ ବେଶୀ ହେଉଛି, ଏଇ ଯେଉଁ 10 ବର୍ଷ ଭିତରେ ପିଲାଙ୍କ ହେବାର ସମ୍ଭାବନା ବେଶୀ। ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବ୍ ଡିଭିଜନ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ର ବନ୍ଦୋବସ୍ତ ରହିବ। ତା ପାଇଁ ଆମର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟ ବେଡ଼୍ ବଢ଼ିବା ପାଇଁ, ପର୍ଟିକୁଲାରଲି ଛୁଆମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ବେଡ଼୍ ବଢ଼ିବା ପାଇଁ।